ଚଳଚ୍ଚିତ୍ର ଏପରି ଏକ ମଡେଲ ଯାହାକି ଟେକ୍ନୋଲୋଜି ମାଧ୍ୟମରେ ସମାଜର ଏବଂ ଅର୍ଥନୀତିର ନିମ୍ନ ଭାଗରେ ଥିବା ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିପାରିବ। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବୋଦ୍ୟୋଗୀ ଯିଏକି ବିଜନେସ୍ର ଏପରି ଏକ ମଡେଲ ଆମ ଆଗରେ ଉପସ୍ଥାପିତ କରିଛନ୍ତି। ଦେଶର ହସ୍ତଶିଳ୍ପ ଏବଂ ହସ୍ତତନ୍ତକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ସେ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ। ଆସନ୍ତୁ ଭେଟିବା ଠୁମ୍ରି.com ର ଫାଉଣ୍ଡର ଓ ସିଇଓ ରାକେଶ ପରିଡ଼ାଙ୍କୁ। ରାକେଶ ପରିଡ଼ା ଭୁବନେଶ୍ୱର ବେସ୍ଡ ୟଙ୍ଗ ଆଣ୍ଟରପ୍ରିନିୟର। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପରେ ରାକେଶ ଆସେଞ୍ଜର ଓ ସିନ୍ଟେଲ ପରି ଏମ୍ଏନ୍ସିରେ ଆରମ୍ଭ କରିଥିଲେ ଜବ୍ କ୍ୟାରିୟର, ହେଲେ ପ୍ୟାସନ୍ ଥିଲା ଆଣ୍ଟରପ୍ରିନିୟରସିପ୍। ଜବ୍ ଛାଡ଼ିଲେ ଏମ୍ବିଏ କଲେ ବିଆଇଏମ୍ଏମ୍ ଇନ୍ଷ୍ଟିଚ୍ୟୁଟ୍ ପୁନେରେ, ଜଏନ୍ କଲେ ଫିଲିପ୍ସରେ, ଏହାପରେ ଇଣ୍ଡିଆ ସହ ଆବ୍ରଡ଼ରେ ମଧ୍ୟ ଅବସ୍ଥାପିତ ହେଲେ। ହେଲେ ବିଜନେସ୍ର ପ୍ୟାସନ୍ କର୍ପୋରେଟ୍ ନଲେଜ୍ ନେଇ ଆରମ୍ଭ କଲେ ତାଙ୍କର ଫାଷ୍ଟ ଭେଞ୍ଚର ମୋଲ୍ଡେଡ୍ ପ୍ଲାଷ୍ଟିକ୍ ସେଗମେଣ୍ଟରେ ରିଚା ପେଟ୍ରୋ ପ୍ରଡକ୍ଟ ମାଧ୍ୟମରେ। ହେଲେ ରାକେଶ ଚର୍ଚ୍ଚାରେ ରହିଲେ ନିଜର ଫିଲାନ୍ଥ୍ରୋପିକ୍ ଆଇଡିଆକୁ ନେଇ ବନାଇଥିବା ଇ କମର୍ସ ପ୍ଲାଟଫର୍ମ ଠୁମ୍ରି.com ପାଇଁ। ଠୁମ୍ରି.com ରାଜ୍ୟ ତଥା ଦେଶରେ ହ୍ୟାଣ୍ଡିକ୍ରାଫ୍ଟ ଓ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଥିବା ଏକ ୟୁନିକ୍ ଡେଷ୍ଟିନେସନ୍, ଯେଉଁଠି ରାଜ୍ୟ ବା ଦେଶର କୌଣସି କୋଣରେ ହସ୍ତଶିଳ୍ପ କରୁଥିବା କାରିଗର ନିଜର ପ୍ରଡକ୍ଟକୁ ବିକିପାରିବ ବିଶ୍ୱ ବଜାରରେ ଠୁମ୍ରି.com ମାଧ୍ୟମରେ। ତେବେ ଏହି ପ୍ଲାଟଫର୍ମର ୟୁନିକ୍ନେସ୍, ଏଥିପାଇଁ କାରିଗରକୁ ଖର୍ଚ୍ଚ କରିବାକୁ ପଡ଼ିବନି ଗୋଟିଏ ଟଙ୍କା, କିନ୍ତୁ ଉପଯୁକ୍ତ ମୂଲ୍ୟ ମିଳିବ ତା ଜିନିଷର। ସେ ଡୋକ୍ରା କ୍ରାଫ୍ଟ ହେଉ ବା ତାରକୋଶୀ କାମ, ସମ୍ବଲପୁରୀ ଶାଢ଼ୀ ହେଉ ବା ଚାନ୍ଦୁଆ, ରାଜ୍ୟ ଓ ରାଜ୍ୟ ବାହାରର ହଜାରରୁ ଅଧିକ ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଆଜିର ଦିନରେ ଆଭେଲେବୁଲ୍ ଅଛି ଠୁମ୍ରି.com ରେ। ଏହା ସହ ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 600 ହସ୍ତଶିଳ୍ପୀଙ୍କୁ ଅନ୍ଲାଇନ୍ ପ୍ଲାଟଫର୍ମରେ ଯୋଡ଼ିଛି ରାକେଶଙ୍କ ଏଣ୍ଡିଭର୍। ଖାଲି ଅନ୍ଲାଇନ୍ ନୁହେଁ, ନିଜର 2 ଏକ୍ସକ୍ଲୁସିଭ୍ ଆଉଟଲେଟ୍ ମାଧ୍ୟମରେ ଠୁମ୍ରିର ପ୍ରଡକ୍ଟ ଆଭେଲେବୁଲ୍ ଅଛି ଭୁବନେଶ୍ୱରରେ। ରାକେଶଙ୍କ ଆମ୍ବିସନ୍ ଟୁ ଟେକ୍ ପ୍ରାଇସ୍ଲେସ୍ ଇଣ୍ଡିଆନ୍ ଟ୍ରାଡିସନାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଟୁ ଗ୍ଲୋବାଲ୍ ମାର୍କେଟ୍, ଡ୍ରିମ୍ ଅପ୍ଲିପ୍ମେଣ୍ଟ ଅଫ୍ ଟ୍ରାଡିସନାଲ୍ ଆର୍ଟିସନ୍ ଅଫ୍ ଇଣ୍ଡିଆ ବାଇ ମେକିଂ ଦେମ୍ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ। ରାକେଶ, ୱେଲକମ୍ ଟୁ ମେକ୍ ଇନ୍ ଓଡ଼ିଶା। ଯେତେବେଳେ ଆମେ ଆପଣଙ୍କର ପ୍ରୋଫାଇଲ୍ ଦେଖୁ, ଆପଣ ବିଟେକ୍ କଲେ କମ୍ପ୍ୟୁଟର ସାଇନ୍ସରେ, ଆସେଞ୍ଚର ଆଉ ସିଣ୍ଟେଲ ଭଳିଆ ମଲ୍ଟିନ୍ୟାସନାଲ୍ କମ୍ପାନୀ ଜଏନ୍ କଲେ, ବିଦେଶରେ କାମ କଲେ, ତାପରେ ଆପଣ ତାକୁ ଛାଡ଼ି ଦେଇକି ଏମ୍ବିଏ କରିବାକୁ ଆସିଲେ ଭାରି। ଏମ୍ବିଏ ଗଲାପରେ ଆପଣ ଫିଲିପ୍ସ ଭଳିଆ କମ୍ପାନୀରେ କାମ କଲେ, ତାପରେ ତାକୁ ବି ଛାଡ଼ି ଦେଇକି ମୋଲ୍ଡେଡ୍ ପ୍ଲାଷ୍ଟିକ୍ର ଗୋଟେ ପ୍ଲାଣ୍ଟ ଲଗାଇଲେ, ସକ୍ସେସ୍ ପାଇଲେ ସେଥିରେ, ତାକୁ ବି କଲେନି, ତାକୁ ଛାଡ଼ିଦେଲେ। ତାପରେ ଆସିଗଲେ ଆପଣ ହ୍ୟାଣ୍ଡିକ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ, ଯାହା ପାଇଁ କମ୍ ଲୋକ ଇଣ୍ଟରେଷ୍ଟ ରଖନ୍ତି, ଆପଣ ଠୁମ୍ରି.com ଷ୍ଟାର୍ଟ କଲେ, ଏ ଫ୍ଲିପ୍ଫ୍ଲପ୍ କାହିଁକି? ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆମେ କିଛି ଛାଡ଼ିନୁ, ପ୍ରଥମ କଥା ଆମେ କିଛି ଛାଡ଼ିନୁ, ସବୁ ଗୋଟେ ମାଧ୍ୟମ ବନେଇଛୁ, ସବୁକୁ ଆକୁମୁଲେଟ୍ କରିଛୁ, ଏକାଠି କରିଛୁ, ଇଞ୍ଜିନିୟରିଂର ନଲେଜ୍, ଏମ୍ବିଏର ନଲେଜ୍, ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରିବାର ଅଭିଜ୍ଞତା, ଗୋଟେ ଇଣ୍ଡଷ୍ଟ୍ରି କରିବାର ଅଭିଜ୍ଞତାକୁ ଏକାଠି କରି ଆମେ ଏ ଠୁମ୍ରି.com ପରି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛୁ। ଏ ପ୍ରୟାସ କରିବା ପାଇଁ ବୋଧ ହୁଏ ଏ ଯେତେ ସବୁ ଏକ୍ସପିରିଏନ୍ସ ଆଗକୁ ଦରକାର ଥିଲା। ଏଇଟା ବହୁତ ବଡ଼ ପ୍ରୟାସ, ଯେଉଁଥିରେ ଏଣ୍ଟାୟାର ଇଣ୍ଡିଆରେ ଯେତେ ଆର୍ଟିସନ୍ସ ମାନେ ଅଛନ୍ତି, ସେମାନଙ୍କର ହାତ ତିଆରି ଜିନିଷକୁ, ହ୍ୟାଣ୍ଡିକ୍ରାଫ୍ଟ ବା କଟେଜ୍ ଇଣ୍ଡଷ୍ଟ୍ରିର ଜିନିଷକୁ ଆମେ ଗୋଟେ ପ୍ଲାଟଫର୍ମ ଯୋଗାଉଛୁ, ଏବଂ ଓଡ଼ିଶାର ଯେତେ ଆର୍ଟିସନ୍ସ ମାନେ ଅଛନ୍ତି, ସମ୍ହାଉ ସେମାନେ ଭଲ ଲାଇଫ୍ ଲିଡ୍ କରୁନାହାନ୍ତି। ଆମର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଯେଉଁମାନେ ବଞ୍ଚାଇ ରଖିଛନ୍ତି, ତାଙ୍କ ପାଇଁ କରିବା ଦରକାର। ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରିଥିଲେ, ବିଦେଶରେ ରହିଥିଲେ ବା ବମ୍ବେ ଦିଲ୍ଲୀରେ ରହିଥିଲେ, ଆପଣ ଭଲ ଲାଇଫ୍ ମେଣ୍ଟେନ୍ କରିଥାନ୍ତେ, ଏସି ଗାଡ଼ିରେ ବୁଲିଥାନ୍ତେ, କିନ୍ତୁ ସେଇଥିପାଇଁ ବା ସେୟା କରିବା ପାଇଁ ସମ୍ଭାବ ମୋର ଇଚ୍ଛା ନଥିଲା। ଆମେ ନିଜକୁ ଗୋଟେ କନ୍ଫାଇନ୍ କରିବାକୁ ଚାହୁଁନୁ, ଗୋଟେ ସୀମିତ ଅର୍ଥ ବା ସୀମିତ ପ୍ରୋଫାଇଲ୍ ଭିତରେ ନିଜକୁ ସୀମିତ ରଖିବାକୁ ଚାହୁଁନୁ, ମଲ୍ଟି ଟାସ୍କର ହେବାକୁ ଚାହୁଁଛୁ, ଏକାବେଳେ 5 ଜିନିଷ କରୁଛୁ। ଆପଣ କହିଲେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ମୁଁ ଏଇଟା କଲି, ମୁଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି କେବେ ଛାଡ଼ିନି। ମୁଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ସକାଳେ ଯାଉଥିଲି ଆଉ ରାତିରେ ଆମେ ସଫ୍ଟୱେୟାର ଡେଭଲପମେଣ୍ଟ 4 ପର୍ଯ୍ୟନ୍ତ କରୁଥିଲୁ। ଏବେ ମୁଁ ମୋ ଅଫିସରେ 11 ପର୍ଯ୍ୟନ୍ତ ବସେ, ମୋ ଅଫିସ୍ ଆଡ୍ରେସ୍ ତ ଆମେ ୱେବ୍ରେ ଅଛୁ, ଆପଣ ଆସିପାରିବେ, ଦେଖିପାରିବେ, 11 ପର୍ଯ୍ୟନ୍ତ ଆମେ ବସୁଛୁ। ବା ସମ୍ଭାବ ତାଙ୍କର କିଛି ପ୍ଲାନ୍ ଅଛି ଯେଉଁଥିପାଇଁ ସେ ଆମକୁ ଏ ପ୍ରୋସେସ୍ ଦେଇ ନେଉଛନ୍ତି। ତେଣୁ ଠୁମ୍ରି.com ଆଜି ଗୋଟେ ମାଧ୍ୟମ ବନିଛି ଯେଉଁଠି ଏ ସମସ୍ତ ଆର୍ଟିସନ୍ସ ମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି, ଯେଉଁଥିରେ ସେମାନେ ତାଙ୍କ ଜିନିଷକୁ ପ୍ରଦର୍ଶିତ କରିପାରିବେ ଏବଂ ବିକ୍ରି କରିପାରିବେ, ଯେଉଁଥିପାଇଁ ତାଙ୍କୁ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ଠୁମ୍ରି.com ର ଏ ଆଇଡିଆ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା? ଆକ୍ଚୁଆଲି ଆପଣ ଆଜ୍ ଏ ବିଜନେସ୍ମ୍ୟାନ୍ କ'ଣ ଅପରଚ୍ୟୁନିଟି ଦେଖିଲେ ଏଥିରେ? ଯଦି ଆମେ ଏଣ୍ଟାୟାର ୱାର୍ଲ୍ଡକୁ ଦେଖିବା,
5-7% ଲୋକ 5-7% ଲୋକ ବର୍ତ୍ତମାନ ଇ କମର୍ସକୁ ପ୍ରିଫର କରୁଛନ୍ତି ନିଜର କିଣାବିକା ପାଇଁ ରାଇଟ୍ ହାଲାକି ଆନଦର 90% ଲୋକ ବ୍ରିକ୍ ଆଣ୍ଡ ମୋଟର ଷ୍ଟ୍ରକ୍ଚର ଉପରେ ବିଲିଭ୍ କରନ୍ତି ଧର ଆମର ଆଜି ଗୋଟେ ଏସି ଦରକାର ହେଲା ତ ଆମେ ଗୋଟେ ଦୋକାନକୁ ଯାଉଛୁ କିଣିବା ପାଇଁ ଇ କମର୍ସରୁ ମଗଉନୁ ହାଲାକି ଇ କମର୍ସରେ ତାର ପ୍ରାଇସ୍ ବହୁତ କମ୍ ଏବଂ ଆପଣଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିବ ଏହାର ଇମର୍ଜିଂ ମାର୍କେଟ ବହୁତ ବେଶୀ ମାନେ ଯଦି ଆମେ ଆଜି 5-7% ଅଛେ ତ ମାନେ ଆନଦର 90% 92% ଆପଣଙ୍କ ପାଇଁ କାମ କରିବାକୁ ବାକି ଅଛି ତ ମାର୍କେଟ ହ୍ୟୁଜ୍ ଅଛି ଏବଂ ଫ୍ୟୁଚରରେ ସବୁ ଜିନିଷ ଆଇଟି ଏନେବଲ୍ଡ ହବ ତେଣୁ ଆମକୁ ଏଠି ଅପରଚୁନିଟି ଦେଖାଯାଉଛି ସେଥିପାଇଁ ଆମେ ଏଇଟା କରୁଛୁ ଆଇଡିଆଟା କେମିତି ଆସିଲା ଠୁମରିର ବୋଧ ହୁଏ ମୋର ଆଇଟି ବା କମ୍ପ୍ୟୁଟର ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡ ମୋତେ ହେଲ୍ପ କଲା ଯେତେବେଳେ ମୁଁ ଚିନ୍ତା କଲି କି ମୋର ଏଜୁକେସନକୁ କେମିତି ମୁଁ ଏଣ୍ଟରପ୍ରାଇଜ୍ ମୋଡ୍ ଦେବି ଯେଉଁଥିରେ ସୋସାଇଟାଲ ଭାଲ୍ୟୁ ବି ରହୁଥିବ ଯାହାର ଇମ୍ପାକ୍ଟ ରହୁଥିବ ଏମିତି ଗୋଟେ ଜିନିଷ କରିବି ଯାହାର ଇମ୍ପାକ୍ଟ ବହୁତ ବେଶୀ 7 million ପ୍ଲସ୍ ହେଉଛନ୍ତି ଇଣ୍ଡିଆନ୍ ଆର୍ଟିସନ୍ସ ଓଡ଼ିଶାରେ ସେମିତି ଦେଖିଲେ କରିବନ୍ କେତେ ଲକ୍ଷ ଲୋକ ଅଛନ୍ତି ଆମର ଆର୍ଟିସନ୍ସ ନେକ୍ସଟ ଜେନେରେସନ୍ ଚାହୁଁନି ସେ ଚାହୁଁଛି କେମିତି ମୁଁ ଏଠୁ ଯିବି ଭୁବନେଶ୍ୱରରେ ରହିବି କି କଟକରେ ରହିବି କି ଓଡ଼ିଶା ବାହାରକୁ ଯିବି ଚାକିରି ଖୋଜୁଛି ସେ କେବେ ଚାହୁଁନି ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀରେ ତିଆରି କରିବାରେ ନିଜକୁ ଇନଭଲ୍ଭ କରିବି କି କଟକ ତାରକସିଂ କାମ କରିବି ବିକଜ ସେ ନିଜ ବାପାକୁ ଦେଖିନି ଭଲ ଲାଇଫ୍ ଲିଡ୍ କରିବାରେ ତେଣୁ ଆମର ସେଇ ଇନିସିଏଟିଭ୍ ଆପଣଙ୍କର ରହିଲା ଯେ ତାଙ୍କୁ କେମିତି ଗୋଟେ ବେଟର ଲାଇଫ୍ ଦେବେ ନିଶ୍ଚିନ୍ତ ଭାବେ ଠୁମରି.com ର ବିଜନେସ୍ ମଡେଲ ବିଷୟରେ କିଛି କୁହନ୍ତୁ ଆଉ ଆକ୍ଚୁଆଲି ଆପଣଙ୍କର ଯେଉଁ ଭେଞ୍ଚର ମାଧ୍ୟମରେ ଏକ୍ଜାକ୍ଟଲି କୋଉ ପ୍ରୋବ୍ଲେମଟାକୁ ଆପଣ ଆଡ୍ରେସ୍ କରିବା ପାଇଁ ଚାହୁଁଛନ୍ତି ଆମ ବିଜନେସ୍ ମଡେଲ ବେସିକାଲି ଆମେ ଫୋକସ୍ କରୁଛୁ ୱେବ୍ରେ ଇ କମର୍ସ ଫିଜିକାଲ ଷ୍ଟୋର ଆମର ଅଛି ତାକି ଆପଣଙ୍କର ଯୋଉ ଲୁକ୍ ଆଣ୍ଡ ଫିଲ୍ ଯେଉଁଥିପାଇଁ ଆପଣ ଯାଇପାରିବେ ଫିଜିକାଲ ଦେଖିପାରିବେ ପ୍ରଡକ୍ଟକୁ ଆମେ ଏକ୍ସପୋର୍ଟ କରୁଛେ ଆମେ ବି ଟୁ ବିରେ ଅଛେ ବିଜନେସ୍ ଟୁ ବିଜନେସ୍ରେ ତ ଇଏ ହେଲା ଆମର ବିଜନେସ୍ ମଡେଲ ଯେଉଁଠୁ ଆମେ ରେଭିନ୍ୟୁ ଜେନେରେଟ୍ କରୁଛୁ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଥିଲା ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଆମେ ଆଡ୍ରେସ୍ କରୁଛୁ ସୋସାଇଟିର ମୁଁ ଯାହା କହିଲି ଗୋଟେ ଇମ୍ପାକ୍ଟ ଆପଣଙ୍କର ଇନିସିଏଟିଭ୍ ବା କୋଉ ବି ଏଣ୍ଟରପ୍ରେନିୟର ଗୋଟେ ନୂଆ ଇନିସିଏଟିଭ୍ ନେଲା ପୂର୍ବରୁ ଚିନ୍ତା କରିବା ଦରକାର ଆପଣଙ୍କର ଇନିସିଏଟିଭ୍ ଗୋଟେ ସୋସାଇଟିରେ କେତେ ଇମ୍ପାକ୍ଟ ଆଣୁଛୁ ତ ଏଇ ଯୋଉ ଇମ୍ପାକ୍ଟ ଆମର କରିବନ୍ ଗୋଟେ କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ରୋଜଗାର ଯୋଗାଇବା ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବାର ବାଟ ଦେଖାଉଛି ସେମାନଙ୍କୁ କେବଳ ଆମ ସହିତ ଯୋଡ଼ିବାର ଅଛି ତାଙ୍କୁ ଟଙ୍କାଟା ଦେବାର ନାହିଁ ଆମେ ଫଟୋଗ୍ରାଫି କରିବୁ ଡେସ୍କ୍ରିପ୍ସନ୍ ଲେଖିବୁ ୱେବ୍ସାଇଟ୍ରେ ଦେଖେଇବୁ ମାର୍କେଟିଂ କରିବୁ ସେ ଘରେ ବସିବେ ତାଙ୍କୁ ଅର୍ଡରଟି ଯିବ ଆର୍ଟିସିଆନ ମାନଙ୍କ ସାଙ୍ଗରେ କନେକ୍ଟ କରିବା ଆପଣଙ୍କର ଯାହା ବ୍ୟାକ୍ଗ୍ରାଉଣ୍ଡ ଦେଖୁ ଏଟା ଭାରି ଡିଫିକଲ୍ଟ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ କିଛି ଆପଣଙ୍କର ନଲେଜ ଥିଲା ଆଗରୁ କେମିତି ଆର୍ଟିସିଆନ ମାନଙ୍କୁ ଆପଣ ଯୋଡ଼ିଲେ ସାଙ୍ଗରେ ଯେଉଁମାନେ ନିଜକୁ ନିୟୋଜିତ ରଖିଛନ୍ତି ଏ କାମରେ ତାଙ୍କୁ ଆମ ସହିତ ଯୋଡ଼ିବାକୁ ପ୍ରୟାସ କଲୁ କାଫି କରିବନ୍ 500-600 ଲୋକଙ୍କୁ ସିଧାସଳଖ ଆମେ ଯୋଡ଼ି ସାରିଲୁଣି ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଇମ୍ପାକ୍ଟ ଜଣେ ଫ୍ୟାମିଲିରେ ବା 600 ଲୋକ ଇନ୍ ଟୁ 10 ଜଣ ଜଣଙ୍କ ଫ୍ୟାମିଲି ଯଦି 6-7 ବି ଆଭରେଜ୍ ଆପଣ ନେବେ କରିବନ୍ ଆମେ କିଛି ହଜାର ଲୋକଙ୍କୁ ଇଏ ଇମ୍ପାକ୍ଟ ବା ଇଏ ଯୋଉ ପରିଧି ମଧ୍ୟକୁ ଆଣିପାରୁଛୁ ଯାହାଙ୍କର ଆର୍ଥିକ ମାନଦଣ୍ଡ ବା ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ଠୁମରି.com ସହାୟକ ହୋଇପାରିଛି ଚ୍ୟାଲେଞ୍ଜେସ୍ କ'ଣ ଏଇ ଯୋଉ ଇ କମର୍ସ ପ୍ଲାଟଫର୍ମରେ ମାନେ ବନେଇବାରେ ଇଣ୍ଡିଆରେ କାରଣ ବହୁତ ମାନେ ବନୁଛି ରିଟେଲ ପାଇଁ ଅଲଗା ଜିନିଷ ପାଇଁ ବନୁଛି ଏଇ ଜିନିଷର କମ୍ ପ୍ରେଜେନ୍ସ ରହିଛି ଚ୍ୟାଲେଞ୍ଜେସ୍ କ'ଣ ରହିଛି ବହୁତ ବଡ଼ ଚ୍ୟାଲେଞ୍ଜ କାହିଁକି ନା ଇଏ ଯୋଉ ଫ୍ଲିପକାର୍ଟ ଆମାଜନ୍ ଯୋଉମାନେ ଅଛନ୍ତି ବଡ଼ ପ୍ଲେୟାର ସେ ଯୋଉ ରେଟ୍ରେ ଡିସ୍କାଉଣ୍ଟ ଦେଉଛନ୍ତି ବାହାରୁ ଫଣ୍ଡିଂ ଆଣି ସେ ଡିସ୍କାଉଣ୍ଟ ସାମ୍ନାରେ ସଷ୍ଟେନ୍ କରିବା ବହୁତ କଷ୍ଟ ଆପଣଙ୍କର ଗୋଟେ ଏକ୍ସକ୍ଲୁସିଭିଟି ଆମେ ଯେହେତୁ ନିଜକୁ ହ୍ୟାଣ୍ଡିକ୍ରାଫ୍ଟରେ ନିଜକୁ ସୀମିତ ରଖିଛୁ ନା କି ମେସିନ୍ ମେଡ୍ ଜିନିଷ ବିକୁ ଆମେ ଯେହେତୁ ଆମର ଆଇଡିଓଲୋଜି ବା ଆମର ମିଶନ ଭିଜନ ବହୁତ ସ୍ପେସିଫିକ୍ ତେଣୁ ଆମକୁ ଗୋଟେ ୟୁଏସ୍ପି ମାର୍କେଟରେ ମିଳୁଛି ଆମର ଗୋଟେ ୟୁନିକ୍ ଆଇଡେଣ୍ଟିଟି ବିଗତ 4-5 ବର୍ଷ ହେଲା କ୍ରିଏଟ୍ ହୋଇସାରିଛି 2014 ଆମେ କମ୍ପାନୀ ଷ୍ଟାର୍ଟ କଲୁ ତାର 2-3 ବର୍ଷ ଆଗରୁ ଆମେ ମାର୍କେଟ ସର୍ଭେ କରିଥିଲୁ ତ କରିବନ୍ 6 ବର୍ଷ ଖଣ୍ଡେ ଆମେ ଏଥିରେ ଦେଲୁଣି ଯେଉଁଠି ଆଜି ଷ୍ଟେଜ୍ରେ ପହଞ୍ଚିଛୁ କ'ଣ ଆପଣଙ୍କର ଆକ୍ଚୁଆଲି ମାନେ ୟୁଏସ୍ପି ଯେଉଁଟା କହୁଛନ୍ତି ଫ୍ଲିପକାର୍ଟ ବିକୁଛି ଆମାଜନ୍ ବି ବିକୁଛି ସେ ହ୍ୟାଣ୍ଡିକ୍ରାଫ୍ଟ ବିକୁଛି ଅଲଗା ବି କିଛି କମ୍ପାନୀ ଅଛନ୍ତି ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟରେ ଅଛନ୍ତି ଏକ୍ସକ୍ଲୁସିଭ୍ଲି ଆପଣଙ୍କ ୟୁଏସ୍ପି କ'ଣ ରହିଛି ଯାହାକି ଆପଣଙ୍କୁ ତାଙ୍କ ଆଗରେ ରଖେ ବୋଲି ଆପଣ ଭାବୁଛନ୍ତି ଯେମିତି ମୁଁ ଆପଣଙ୍କୁ କହିଲି ଆମର 5ଟି ମିଡିୟମ୍ ଆମେ ଏବେ ବିଜନେସ୍ ମଡେଲରେ ଇନକ୍ଲୁଡ୍ କରିଛୁ ଗୋଟେ ହେଲା ଇ କମର୍ସ ଆପଣଙ୍କ ପ୍ରଡକ୍ଟକୁ ସାରା ବିଶ୍ୱରେ ଦେଖେଇବୁ ରାଇଟ୍ ସେକେଣ୍ଡ ମଡେଲ ହେଲା ଆମର ଫିଜିକାଲ ସେଣ୍ଟର ଯେଉଁଠି ଆପଣଙ୍କର ଲୋକାଲି ଯୋଉ ବାୟର ମାନେ ଅଛନ୍ତି ସେମାନେ କିଣିପାରିବେ ତୃତୀୟ ଜିନିଷଟା ହେଲା ବି ଟୁ ବି ବିଜନେସ୍ ଟୁ ବିଜନେସ୍ ବା କର୍ପୋରେଟ୍ ଗିଫ୍ଟିଂ ସେକ୍ଟରରେ ମଧ୍ୟ ଆମେ ଅଛୁ ତିନି ବି ଟୁ ସି ମଧ୍ୟ ଚ୍ୟାନେଲ ଆମର ଅଛି ଯେଉଁଠି ଆମର ରିଲେସନ୍ ଯାହା ସହିତ ଅଛି ଯେଉଁଠି ଇନ୍ଫ୍ଲୁଏନ୍ସ କରି ଆମେ ବାୟରକୁ କନ୍ଭର୍ଟ କରିପାରିବୁ ସେ ଚ୍ୟାନେଲରେ ମଧ୍ୟ ଆମେ କାମ କରୁଛୁ ଚାରି ଏବଂ ପଞ୍ଚମ ମାଧ୍ୟମଟା ହେଲା ଏକ୍ସପୋର୍ଟ
ଆମେ ଡାଇରେକ୍ଟ ଏକ୍ସପୋର୍ଟ ମଧ୍ୟ କରୁଛୁ। ତେଣୁ ଏ ପାଞ୍ଚଟି ଜିନିଷ ଆମକୁ ଅନ୍ୟମାନଙ୍କଠୁ ଆଗରେ ରଖୁଛି, କିନ୍ତୁ ସେମାନେ ଏତେ ବଡ଼ ହେଲେ ମଧ୍ୟ ତାଙ୍କର ଜିନିଷଟା କନ୍ଫାଇନ୍ଡ, ସେମାନେ ଓନ୍ଲି ଅନ୍ଲାଇନ୍ ପ୍ରେଜେନ୍ସ ରଖିଛନ୍ତି। ନେକ୍ସଟ ଟୁ ଇୟର୍ସରେ କ'ଣ ଆପଣଙ୍କର ରହିଛି, ମାନେ ସର୍ଟ ଟର୍ମ ଆପଣଙ୍କର ଏକ୍ସପାନ୍ସନ୍ ପ୍ଲାନ୍ ଆଉ ଲଙ୍ଗ୍ ଟର୍ମ ଫାଇଭ ଇୟର୍ସରେ କ'ଣ ଏକ୍ସପାନ୍ସନ୍ ଆପଣ ପ୍ଲାନ୍ ରଖିଛନ୍ତି ଫ୍ୟୁଚର ପ୍ଲାନ୍ ଠୁମ୍ରି ଡଟ୍ କମ୍ ପାଇଁ? ଆପଣ ଯେମିତି କହିଲେ ଠୁମ୍ରି ଡଟ୍ କମ୍ ଆଇଡିଆ କେଉଁଠୁ ଆସିଲା, ଆମେ କାଫି ସାରା ଏରିଆରେ ରିସର୍ଚ୍ଚ କଲୁ କେଉଁ କେଉଁ ଏରିଆରେ ଆମ କାମ କରିବୁ। ଠୁମ୍ରି ଡଟ୍ କମ୍ ର ନେକ୍ସଟ ଭେଞ୍ଚର ହେଉଛି ଏଜୁକେସନ୍, ରାଇଟ୍? ଯେମିତି ଆଜି ଠୁମ୍ରି ଡଟ୍ କମ୍ ଏତେ ସାରା ଆର୍ଟିସିଆନ୍ସ ମାନଙ୍କୁ କ୍ଲବ୍ କରିପାରିଛି, ତାଙ୍କ ଲାଇଫ୍ରେ ଅପଲିଫ୍ଟମେଣ୍ଟ କରିବାକୁ କାମ କରୁଛି, ସେମିତି ସେକେଣ୍ଡ ଇନିସିଏଟିଭ୍ ବା ଆମର କାମ ହେବ ଏଜୁକେସନ୍କୁ କେମିତି ଆମେ ଫୋଲ୍ଡକୁ ନେବୁ। ଫର ଏକ୍ସାମ୍ପଲ୍, ଓଡ଼ିଶାରେ ଆମେ ଜାଣିଛୁ ବିଜେପି କଲେଜ ହେଲା ସବୁଠୁ ଭଲ କଲେଜ, ସେ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଆଉ ବାୟୋର ସବୁଠୁ ଭଲ ଫାକଲ୍ଟି ବିଜେପି କଲେଜରେ ଅଛନ୍ତି। ବିଜେପି କଲେଜରେ କିନ୍ତୁ ହଜାର ସିଟ୍, ଫର ଏକ୍ସାମ୍ପଲ୍ ହଜାର ସିଟ୍, ତ ଓଡ଼ିଶାର 2000 ଯେତିକି ପିଲା ପ୍ଲସ୍ ଟୁ ପଢ଼ିବାକୁ ଚାହୁଁଛନ୍ତି ସେତିକି ପିଲା ବିଜେପି କଲେଜରେ ଆଡମିସନ୍ ନେଇପାରିବେନି, ତା ମାନେ ସେ ଭଲ ଏଜୁକେସନ୍ରୁ ବଞ୍ଚିତ ରହିଲେ। ଯଦି ଆମେ ଲାଇଭ୍ ଷ୍ଟ୍ରିମିଂ ଏକ୍ସାମ୍ପଲ୍ଟା ଟିକେ ସହଜ କରିଦେଉଛି, ଯେମିତି ଆମେ କ୍ରିକେଟ୍କୁ ଲାଇଭ୍ ଷ୍ଟ୍ରିମିଂରେ ଦେଖୁଛେ, କ୍ରିକେଟ୍ ମ୍ୟାଚ୍ ଚାଲିଛି ଆମେ ଘରେ ବସି ଦେଖୁଛେ, ସେମିତି ୱିଥ୍ ଦ ପରମିସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ୱିଥ୍ ଦ ପରମିସନ୍ ଅଫ୍ ଅଥରିଟି, ସେମାନେ ଯଦି ଆମକୁ ଆଲାଉ କରିବେ ଆମେ ସେ କ୍ଲାସେସ୍କୁ ଲାଇଭ୍ ଷ୍ଟ୍ରିମ୍ କରାଇବା, ରାଇଟ୍? ଲୋକ ଘରେ ବସିକି ତାଙ୍କ ଘରେ ବସି ପ୍ଲସ୍ ଟୁ ପଢ଼ିପାରିବେ ବିଜେପି କଲେଜରେ। ତ ବିଜେପି କଲେଜ ଷ୍ଟାଣ୍ଡାର୍ଡର ଏଜୁକେସନ୍ ଭାବନ୍ତୁ, ଯଦି କନ୍ଧମାଳ ଏବଂ ବଡ଼ବିଲ୍ ଯୋଉ ବି ଇଣ୍ଟେରିୟର ଏରିଆରେ ଅଛି ପିଲା ଘରେ ବସି ପଢ଼ିପାରିଲା, ସେ କେତେ ବଡ଼ ଇମ୍ପାକ୍ଟ ଆଣିବ ବିନା ଖର୍ଚ୍ଚରେ। ଦ୍ୟାଟ୍ ଇଜ୍ ୟୋର୍ ଏଜୁକେସନ୍। ଠୁମ୍ରି ଡଟ୍ କମ୍ ର ଏକ୍ସପାନ୍ସନ୍ ପ୍ଲାନ୍ କ'ଣ ସ୍ପେସିଫିକାଲି? ମୁଁ ଯେମିତି କହିଲି ପ୍ରୋବାବ୍ଲି ଆମେ ଆକୁ ଗୋଟେ ଅଲଗା ନାଁ ଦେଇ ଷ୍ଟାର୍ଟ କରିବୁ। ଠୁମ୍ରି ଡଟ୍ କମ୍ ଏକ୍ସକ୍ଲୁସିଭ୍ଲି ଟୁରିଜିମ୍ ଆଡ଼କୁ ଇନକ୍ଲାଇନ୍ କରିବ ଏବଂ ସେ ଦିଗରେ ଆମେ କାମ ଆରମ୍ଭ କରିସାରିଛୁ। ଓଡ଼ିଶାର ବହୁତ ଗୁଡ଼ିଏ ଜାଗା ଅଛି ଯାହାକୁ ଆମେ ସମ୍ଭବ ପୋର୍ଟ୍ରେ କରିପାରିନୁ, ଯୋଉ ଲେବଲ୍ର ଆମ ପାଖରେ ପ୍ରାଚୁର୍ଯ୍ୟ ଅଛି, ତ ସେଇ ଦିଗରେ ଆମେ କାମ କରିବୁ, ଟୁରିଜିମ୍ କ୍ଲବ୍ କରିବୁ ଆମେ ଇ କମର୍ସ ସାଥିରେ। ଏହା ସହ ଠୁମ୍ରିର କିଛି ବାହାରେ କିଛି ଏକ୍ସପାନ୍ସନ୍ କରିବା, ଷ୍ଟୋର୍ ଖୋଲିବା? ଠୁମ୍ରି ଅଲରେଡି ଷ୍ଟୋର୍ ଏକ୍ସପାନ୍ସନ୍ ପ୍ଲାନ୍ରେ ଅଛି, ଶହୀଦନଗରରେ ଆମେ ଷ୍ଟୋର୍ ଖୋଲିସାରିଲୁଣି, ଓଡ଼ିଶା ବାହାରର ଷ୍ଟୋର୍ ଡିଫରେଣ୍ଟ ଷ୍ଟେଟ୍ରେ ଆମର ମାର୍କେଟ୍ ସର୍ଭେ କାମ ସରିଲାଣି, ସେଠି ମଧ୍ୟ ଆମେ ଷ୍ଟୋର୍ କରିବୁ ଆଲଙ୍ଗ୍ ୱିଥ୍ ଟୁରିଜିମ୍କୁ କ୍ଲବ୍ କରିବୁ। ଓଭରସିଜ୍ ମାର୍କେଟ୍ ପାଇଁ ଚିନ୍ତା କରୁଛନ୍ତି? ଓଭରସିଜ୍ ଆମେ ଚାଇନା ଯାଇକି ଆସିଛୁ, ବର୍ତ୍ତମାନ ୟୁକେ ମାର୍କେଟ୍କୁ ଆମର କନ୍ସାଇନ୍ମେଣ୍ଟ ଯିବା ଆରମ୍ଭ ହେଲାଣି, ନେକ୍ସଟ ସିଙ୍ଗାପୁରକୁ ଆମର ଛୋଟ ମୋଟ ଯାଉଛି, ତ ଏତେ ସାରା କଣ୍ଟ୍ରିକୁ ଆମର ରିଚ୍ ଅଛି। ଫିଜିକାଲ ପ୍ରେଜେନ୍ସ ରଖିବେ ସେଠି ବ୍ରିକାଣ୍ଡ ମୋଟର୍ସ? ଡେଫିନେଟ୍ଲି ଓଡ଼ିଶା ନାଁକୁ ଯେତେ ଜାଗାକୁ ଯେତେ ଦେଶକୁ ନେଇ ହେବ ଆମେ ନେବାକୁ ଚାହିଁବୁ। ୟୁଏସ୍ ଯେମିତି ଆଉ ୟୁକେ ରହିଛି ଗୋଟେ ବଡ଼, ସେମାନେ ଆମର ଇଏ ରହୁଛନ୍ତି ବାୟର ରହୁଛନ୍ତି ହ୍ୟାଣ୍ଡିକ୍ରାଫ୍ଟର, ସେମିତି ଗୋଟେ ଚାଇନା ଗୋଟେ ଏମର୍ଜିଂ ମାର୍କେଟ ରହିଛି ହ୍ୟାଣ୍ଡିକ୍ରାଫ୍ଟର, ସେ ମାର୍କେଟକୁ ଟ୍ୟାପ୍ କରିବା ପାଇଁ ସ୍ପେସିଫିକାଲି କିଛି ବିଜନେସ୍ ପ୍ଲାନ୍ ଅଛି? ଭଲ କ୍ୱେଶ୍ଚିନ୍ରେ ପଚାରିଲେ, ଚାଇନାର ଆଗ୍ରେସିଭ୍ ମାର୍କେଟ ଷ୍ଟ୍ରାଟେଜିକୁ କେମିତି ଆମେ ଏନକାଉଣ୍ଟର କରିବା, ତାଙ୍କ ଗଣେଶ ମୂର୍ତ୍ତି ଆମ ମାଟି ମୂର୍ତ୍ତିକୁ ଆସି ରିପ୍ଲେସ୍ କଲାଣି, ଯେଉଁ ପ୍ଲାଷ୍ଟିକ୍ ମୂର୍ତ୍ତି କଥା ଆମେ କହୁଛେ, ଯଦି ତାଙ୍କ ମୂର୍ତ୍ତି ଏଠି ଆସି ପହଞ୍ଚି ପାରୁଛି ତାହେଲେ ଆମ ଜିନିଷ ସେଠି କାହିଁ ପହଞ୍ଚି ପାରିବନି, ରାଇଟ୍? କେତେ ସପୋର୍ଟିଭ୍ ଭାବୁଛନ୍ତି ଆର୍ଟିସ୍ଟ ମାନଙ୍କ ପାଇଁ ଏବଂ ଯେଉଁ ଷ୍ଟାର୍ଟଅପ୍ ଏହି ସେକ୍ଟରରେ ଆସୁଛନ୍ତି ତାଙ୍କ ପାଇଁ କେତେ ସପୋର୍ଟିଭ୍, ଆପଣଙ୍କର ଏକ୍ସପିରିଏନ୍ସ କ'ଣ? କଥା ହେଉଛି ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଦ୍ୱାରା ସମ୍ଭବ ନୁହଁ। ଫର ଏକ୍ସାମ୍ପଲ୍ ଆମେ ଯଦି ଚିନ୍ତା କରିବା, ବିଏମ୍ସି ପୁରା କା ପୁରା ଭୁବନେଶ୍ୱରକୁ ସଫା କରୁ ରଖୁ 24 ଘଣ୍ଟା, ପସିବୁଲ କି? ବିଏମ୍ସିର ଗୋଟେ ଟାଇମ୍ ଲିମିଟ୍ ଅଛି, ଲୋକ ମଧ୍ୟ ସୀମିତ, ତେଣୁ ସୀମିତ ଲୋକ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରେ, ତାକୁ ମାସ୍ ମୁଭମେଣ୍ଟ କରିବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ। ଓଡ଼ିଶାର ପ୍ରଗତି ଗଭର୍ଣ୍ଣମେଣ୍ଟ କୋଉ ବି ଗଭର୍ଣ୍ଣମେଣ୍ଟ ଆସିଲେ ଚାହିଁବ, ଆମେ ବି ଓଡ଼ିଶାର ଲୋକ, ଆମେ ସେ ପ୍ରଗତିରେ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛୁ ସେ କ୍ୱେଶ୍ଚିନ୍ ପ୍ରଥମେ ଆମକୁ ପଚାରିବା କଥା, ନା କି କ୍ୱେଶ୍ଚିନ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଚାରିବା କଥା। ସବୁଠି ପଲିସି ଅଛି, ସବୁଠି ଲୋକ ଅଛନ୍ତି, ସମସ୍ତେ ଚାହାନ୍ତି ପ୍ରଗତି ହେଉ, ସେ ପ୍ରଗତି ରଥରେ ଆପଣ କ'ଣ ଚକା ହେଲେ? ଯଦି ସେ ସେତୁବନ୍ଧ ବନ୍ଧା ହେଉଛି ଆପଣ ଗୁଣ୍ଡିଚି ମୂଷା ହେଇ କଣ୍ଟ୍ରିବ୍ୟୁଟ୍ କଲେ କି? ତେଣୁ ଠୁମ୍ରି ଡଟ୍ କମ୍ ଆଜି ମେକ୍ ଇନ୍ ଓଡ଼ିଶା, ମେକ୍ ଇନ୍ ଇଣ୍ଡିଆ ଆଉ ମେଡ୍ ଇନ୍ ଓଡ଼ିଶାର ସବୁଠୁ ବଡ଼ ଏକ୍ସାମ୍ପଲ୍ କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କର ଡ୍ରିମ୍ କ'ଣ, ଆମ୍ବିସନ୍ କ'ଣ? ଓଡ଼ିଶାର ପ୍ରତିଟି ଘରେ ଗୋଟେ ଚାକିରି ଦେବା ହେଉଛି ମୋ ଡ୍ରିମ୍, ଯାହାର ଇମ୍ପାକ୍ଟ ବର୍ତ୍ତମାନ ଆପଣ ଆର୍ଟିସିଆନ୍ସଙ୍କ କ୍ଷେତ୍ରରେ ଦେଖିଲେ, କିଛି ମିଲିୟନ୍ ଲୋକଙ୍କୁ ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିକି ତାଙ୍କ ଲାଇଫ୍ରେ ଚେଞ୍ଜ ଆଣିପାରୁଛେ। ସେକେଣ୍ଡ ଅବଜେକ୍ଟିଭ୍ ଆମେ ଏଜୁକେସନ୍କୁ କରିବା ଯାହାଦ୍ୱାରା ଏମ୍ପ୍ଲୟବିଲିଟି ବଢ଼ିବ, କେତେଦୂର ସଫଳ ହେବା ବିଫଳ ହେବା ଦ୍ୟାଟ୍ ଇଜ୍ ସେପରେଟ୍, ବଟ୍ ଏ ଇନିସିଏଟିଭ୍ର ରେଜଲ୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ କଥାରେ କହୁନୁ, ଆମେ 6 ବର୍ଷ ହେଲା କାମରେ ଦେଖେଇ ସାରିଛୁ, ବୟସ ହୁଏତ କମ୍ ହେଇଥାଇପାରେ କିନ୍ତୁ ଆମେ 6 ବର୍ଷ ଆଗରୁ ଏ ଜିନିଷ କରିସାରିଛୁ, ତାର ପ୍ରୁଫ୍ ଏବଂ ଡାଟା ତ ସବୁ ଆପଣଙ୍କ ସାମ୍ନାରେ ଅଛି।
थैंक यू राकेश आसले आम गति समय देले थैंक यू.